भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय भजनिताय गौर राधेश्याम जप हरे राम भजनिताय ମହାବଳ ସେବଳ ଜୁଣ ଭୂମଣ୍ଡଳ। ଆପଣ ଦେଖନ୍ତୁ ମୋର ଗୁରୁ ଗୁରୁଜନ ମାନେ, ଆମେ ବିଗତ ଦିନରେ ଆମେ ଅନେକ କଥାକୁ ଶ୍ରବଣ କରିଛେ। ସେ କଥା ଭିତରେ ଅନେକ ଗୁରୁମାନଙ୍କର ଦିବ୍ୟ ବାର୍ତ୍ତା ମଧ୍ୟ ଆମେ ଆଲୋଚନା କରିଛେ। ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ଠାକୁର ନିଗମାନନ୍ଦ ହୁଅନ୍ତୁ, ବୋଲାରାମ ଦୁଅସ ହୁଅନ୍ତୁ, ସଖୀମା ହୁଅନ୍ତୁ, ବାୟା ବାବା ହୁଅନ୍ତୁ, ଭାଲୁ ପଦ୍ମ ଲୋଚନ ରାଜୀବ ଲୋଚନ ସଖୀମା ବାୟା ବାବା, ଏମିତି ଅନେକ ଗୁରୁମାନେ ଅଛନ୍ତି। ବୈକୁଣ୍ଠ ବାବା, ଅଭିରାମ ପରମହଂସ, ମଧୁସୂଦନ, ଯେକୌଣସି ମହାପୁରୁଷମାନଙ୍କ କଥାକୁ ଆପଣ ଲକ୍ଷ୍ୟ କରିବେ, ଯେତେ ଜ୍ଞାନର କଥା କୁହନ୍ତୁ, ଯେତେ ତତ୍ତ୍ୱର କଥା କୁହନ୍ତୁ, ଯେତେ ମିରାକଲ ମଧ୍ୟ ଦେଖାନ୍ତୁ, କିନ୍ତୁ ସେମାନଙ୍କର ସାରାଂଶ ଶ୍ରେଷ୍ଠାଂଶ ଆପଣ ଦେଖିବେ ଥିବ କ'ଣ, କୌଣସି ଏକ ନାମ। ସେ ନାମକୁ ଗୁରୁତ୍ୱ ଦେଇଛନ୍ତି। କାହିଁକି ନାମକୁ ଗୁରୁତ୍ୱ ଦେଇଛନ୍ତି ନା, ମଣିଷ ଭିତରେ ଥିବା ମନ ହିଁ ନାମ ଦ୍ୱାରା ଜଡ଼ିତ ହେଲେ ସେ ଭଗବାନଙ୍କୁ ଉପଲବ୍ଧି କରିପାରିବ। ଆପଣମାନେ ଶୁଣୁଥିବେ ପୂର୍ବରୁ ମୋତେ, କିମାଳା ଜପୁରେ ମନ ମାଳା ଗଡ଼େ ଠକ ଠକ। ମହାପୁରୁଷମାନେ ଅନେକ କଥା ଆମ ପାଇଁ ସୃଷ୍ଟି କରିଛନ୍ତି, କେବଳ ଆମ ମନକୁ ଗୋଟିଏ ସ୍ଥିରୀକୃତ ଭାବରେ ଭଗବାନଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ,
ଭାଗବତ କ'ଣ କହୁଛନ୍ତି ନା, ଇମନ ସ୍ୱଭାବେ ଚଞ୍ଚଳ କେବେ ନ ରହେ ନିଶ୍ଚଳ। ଇଏ ମନ ହେଉଛି ସ୍ୱଭାବରେ ଚଳଚଞ୍ଚଳ, ଇଏ କେବେ ହେଲେ ନିଶ୍ଚଳ ରହେନି। କିନ୍ତୁ ତାପରେ ବି ସେ କହୁଛନ୍ତି ଯେ ଗୁରୁ ଗୋବିନ୍ଦଙ୍କର କୃପା ହେଲେ, ଗୁରୁ ଗୋବିନ୍ଦଙ୍କର କରୁଣା ହେଲେ ଇଏ ବଦ୍ଧ ମାନବ ତଥାପି କ'ଣ କରିପାରେ ନା, ସିଏ ମନକୁ ସ୍ଥିରୀକୃତ କରିକି ସେ ଧ୍ରୁବ ପରି, ପ୍ରହ୍ଲାଦଙ୍କ ପରି ଭଗବାନଙ୍କୁ ମଧ୍ୟ ହୃଦୟରେ ଧାରଣ କରିପାରେ, ଭଗବାନଙ୍କୁ ମଧ୍ୟ ସେ ଧରିପାରେ। ତେଣୁକରି ଯଦି ସେ ଚେଷ୍ଟା ନ କରିବ, ଯେଉଁଠି ପ୍ରଚେଷ୍ଟା ନାହିଁ ଚେଷ୍ଟା ନାହିଁ ସେଠି କେତେବେଳେ ପ୍ରତିଷ୍ଠା ମଧ୍ୟ ଆସିପାରିବ ନାହିଁ। ତେଣୁକରି ଆମକୁ ଏଠି ପ୍ରଚେଷ୍ଟା କରିବାର ଅଛି ଯେ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଗୁଣଗାନ ଆମେ କେମିତି କରିବା। କିଛି କିଛି ଲୋକ ଆପଣ ଦେଖିବେ ଗାଁ ମାନଙ୍କରେ, ଏ ସହର ମାନଙ୍କରେ, ସେମାନେ ପର ନିନ୍ଦା କରି କରି ସେମାନଙ୍କର ଜୀବନ ଚାଲିଯାଏ। ପର ନିନ୍ଦା କେଉଁଠି ହେଲେ ସେ କାନ ଗୁଞ୍ଜିକି ଶୁଣିବା ପାଇଁ ଭଲ ପାଆନ୍ତି। ଯଦି ଆପଣ ଦେଖିବେ ସେମାନେ ପର ନିନ୍ଦା, ପର ଚର୍ଚ୍ଚା ଶୁଣିବା ପାଇଁ ଘଣ୍ଟା ଘଣ୍ଟା ସମୟ ଦେଉଥିବେ। ଯଦି ଆପଣମାନେ କହିବେ ଆଚ୍ଛା ଆଚ୍ଛା ଆଇଲୁ ଟିକେ ସତସଙ୍ଗ ଯିବା, ନ ମୋ ପାଖରେ ସମୟ ନାହିଁ, ମୁଁ ଟିକେ ବ୍ୟସ୍ତ ଅଛି। ମହାପୁରୁଷ ମାନେ ଧରାବତାରଣ କରନ୍ତି, ବିବେକାନନ୍ଦ ଯେତେବେଳେ ବିଦେଶ ଯାଇଥିଲେ, ବିଦେଶରେ ଯିବା ସମୟରେ ତାଙ୍କର ବେଶ, ତାଙ୍କର ଭୂଷା, ତାଙ୍କର ଚାଲି ଚଳଣି, କଥାବାର୍ତ୍ତାକୁ ଦେଖିକି ଅନ୍ୟମାନେ ତାଙ୍କୁ ଥଟ୍ଟା ପରିହାସ କରୁଥିଲେ। ସେ କିନ୍ତୁ ଗୁରୁଙ୍କ ପାଖରୁ ଏମିତି କିଛି ନାମ ପାଇଯାଇଛନ୍ତି, ଏମିତି କିଛି କିଛି ପାଇଯାଇଛନ୍ତି ସାମର୍ଥ୍ୟ, ତାଙ୍କୁ କିଛି ପ୍ରଭାବ ପଡ଼ୁନଥିଲା। ଆପଣ କହିବେ ଯେ ଗୁରୁଙ୍କ ପାଖରେ ଏତେ ଶିଷ୍ୟ ଥିଲେ କ'ଣ ବିବେକାନନ୍ଦଙ୍କ ପାଖରେ? ନା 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 ନା, ଗୁରୁ କାହାକୁ ବିଶ୍ୱପ୍ରେମୀ ଭଳିଆ କୁହନ୍ତି ଯେ, ଗୁରୁ କେତେବେଳେ କିଛି ଦିଅନ୍ତି ନାହିଁ, ଆମେ ନେବାର ଯୋଗ୍ୟ ହେଇଥିଲେ ଆମେ ନେଇଯାଉ ଆପେ ଆପେ, ଆମେ ନିଜେ ମଧ୍ୟ ଜାଣିପାରୁନା। କୃପା କର ଯୁକ୍ତ ପାଅ, ତୁମେ କିଛି ସେମିତି କର ଯାହାଫଳରେ ତୁମେ ପାଇବ। ଏ କୃପାର ନିଧାନ, କରୁଣାର ନିଧାନ ସେ ହେଉଛନ୍ତି ଗୁରୁଦେବ। ସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଜଗତର ଗୁରୁ କୃଷ୍ଣ ବୋଲାଉଛନ୍ତି, ଅନେକ ଭଗବାନ କୃଷ୍ଣଙ୍କୁ ଗୁରୁ ବୋଲି କହୁଛନ୍ତି। କିନ୍ତୁ ଆମର ମାନଙ୍କର, ଆମ ସମସ୍ତଙ୍କର ଆରାଧ୍ୟ ହେଉଛନ୍ତି ସେ କୃଷ୍ଣ। କେହି କେହି ଟିକେ ଶାସ୍ତ୍ର ପଢ଼ିଥିଲେ, ଗୀତା ପଢ଼ିଥିଲେ, ଭାଗବତ ପଢ଼ିଦେଲା ପରେ ସେମାନେ ମଧ୍ୟ କହୁଛନ୍ତି କୃଷ୍ଣଙ୍କ ନାମରେ ମଧ୍ୟ କୋଶ୍ଚିନ୍ ଆଣୁଛନ୍ତି। କୃଷ୍ଣ ଯେଉଁଟା କଲେ ଠିକ କଲେନି, ଗୋପପୁର ଛାଡ଼ିକି ଆସିଲେ ଆଉ ନଗଲେନି, ରାମ ଭୁଲ କଲେ ସୀତାଙ୍କୁ ଛାଡ଼ି ଦେଇ ଆସିଲେ କ'ଣ ଠିକ କଥା? ଆମେ ପରିସ୍ଥିତିକି ଆମେ ଦେଖୁନା, ଆମେ ପରିବେଶକୁ ଦେଖୁନା, କିନ୍ତୁ ଅନ୍ୟ ଉପରେ ଭୁଲ ଭୁଲ ନଦୀ ଦଉ। ସେଥିପାଇଁ ଭାଗବତ କ'ଣ କହୁଛନ୍ତି, ଭଗବାନ କୃଷ୍ଣ ଏତେ ପରିସ୍ଥିତି ଉପରେ କ'ଣ କରୁଛନ୍ତି? ଏମନ୍ତେ କଟ ବାକ୍ୟ ବୋଲି ଦକ୍ଷିଣ ଭୁଜେ ଗଦା ତୋଳି ଫିଟିଲା ଗୋବିନ୍ଦର ମୁଣ୍ଡେ ଘୋର ଶବଦ କରି ତୁଣ୍ଡେ ଦନ୍ତବକ୍ର ନିଜର ଶକ୍ତି ସାମର୍ଥ୍ୟକୁ ଦେଖେଇବା ପାଇଁ ଭଗବାନ କୃଷ୍ଣଙ୍କ ଉପରେ ଗଦା ପ୍ରହାର କଲେ। ଏତେବେଳେ ପର୍ଯ୍ୟନ୍ତ ଭାରତବର୍ଷ କୋଉ ଦେଶକୁ ଆକ୍ରମଣ କରିବା ପାଇଁ ଯାଇନି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଆପଣ ଭାଗବତ ଏତେ ଶୁଣିଲେନି,
ଭଗବାନ କୃଷ୍ଣ କାହାକୁ ଆଗ ମାରିବା ପାଇଁ ଯାଆନ୍ତି କି କାହାକୁ ଆଗ ଆକ୍ରମଣ କରିନାହାନ୍ତି। ଯେତେବେଳେ ଭଗବାନ କୃଷ୍ଣଙ୍କ ଉପରେ ଆକ୍ରମଣ ହେଇ ଯେତେବେଳେ ଭଗବାନ କୃଷ୍ଣ ନିରୁପାୟ ହେଇକି ବୁଝେଇଲା ପରେ ସବୁକିଛି କଲାପରେ ସେ ଭଗବାନ କୃଷ୍ଣ ନିରୁପାୟ ହୁଅନ୍ତି। ଏଇ କାହା ପାଖରେ ନା ଏ ପାପି ତାପି ମାନଙ୍କ ପାଖରେ ମାରିବା ପାଇଁ ବାଧ୍ୟ ହୁଅନ୍ତି। ଆଉ କିଛି ଉପାୟ ପାଇଁ ତାଙ୍କୁ ମୁକ୍ତି ଦେବା ପାଇଁ ଚେଷ୍ଟା କରନ୍ତି, କାହିଁକି ନା ସେମାନେ ଏ ସଂସାର ଭିତରେ ରହିଲେ ସଂସାରକୁ କଳୁଷିତ କରିବେ। ଭାଗବତ କ'ଣ କହିଲେ, ବିଷମ ଗଦା ଘାତ ସହି ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଗଦା କରେ କୋପେ ପିଟିଲେ ତା ଉପରେ ଏଠି ଗଦା ପ୍ରହାରରେ କୌମୁଦୀ ନାମକ ଗଦାରେ ସେ ପ୍ରହାର କରୁଛନ୍ତି। ଗୋଟେ ରାକ୍ଷସ ଆଉ ଦନ୍ତବକ୍ର ଆଉ ଯେ ରାକ୍ଷସ ଗୁଣ ଆଚରଣ ଖାଲି କ'ଣ ମନୁଷ୍ୟ ଗଲେ କ'ଣ ହବ, ଇଏ ଗୁଣ ବା ସ୍ୱଭାବ ପାଉଛି ରାକ୍ଷସ ସ୍ୱଭାବ। ଧର୍ମନନ୍ଦନ ସଭା ମଧ୍ୟ ଯେମନ୍ତେ ଶିଶୁପାଳ ବୋଧେ ଦେଖିଣ ଦନ୍ତବକ୍ର ହତ ତାହାର ତାର ଭାଇକି ବିଦୁରଥ। ଇଏ ଭଗବାନ ଯେତେବେଳେ ପ୍ରହାର କରୁଛନ୍ତି ସେତେବେଳେ ଇଏ ହୁଙ୍କାର ଗର୍ଜନକୁ ପରିତ୍ୟାଗ କରି ଆଉ ଅହଙ୍କାର ନଥାଇ ବର୍ତ୍ତମାନ ସେ ଦନ୍ତବକ୍ରର ମୃତ୍ୟୁ ଘଟିଲା। ଇଏ ଅହଙ୍କାର ଯେଉଁମାନେ କରୁଛନ୍ତି ଭଗବାନ ସେମାନଙ୍କୁ ବଧ କରୁଛନ୍ତି ଦେଖନ୍ତୁ। କାରଣ ଏଇମାନଙ୍କୁ ଯେମିତି ଆମର ଦେଖିବେ କିଛି ଲୋକ ଅଛନ୍ତି ତାଙ୍କୁ ମାରିବା ପାଇଁ ପଡ଼େ, ତାଙ୍କୁ ଫାଶୀ ମଧ୍ୟ କିଛି କାଟୁ କରେନି କିମ୍ବା ତାଙ୍କୁ ଜେଲ୍ ରଖିଲେ ମଧ୍ୟ କିଛି କାଟୁ କରେନି। କାରଣ ଜେଲ୍ରେ ଗଲେ ମଧ୍ୟ ସେମାନେ ପାଞ୍ଚଟି ଅପରାଧୀମାନଙ୍କୁ ଆହୁରି ସୃଷ୍ଟି କରିବେ, ସେଠି ମଧ୍ୟ ସେ ଯାଇକି ନିଜର ଦାଦାଗିରି ଦେଖିବେ। ତେଣୁ ତାଙ୍କୁ ମାରିଦେବାଟା ଉଚିତ ବୋଲି ଶାସ୍ତ୍ର କହୁଛି, ଭଗବାନ କୃଷ୍ଣ ମଧ୍ୟ ଏଠି କହୁଛନ୍ତି ସେମାନେ ସଂସାର ରହିବାର ଯୋଗ୍ୟ ନୁହନ୍ତି। ଯେ ଇଏ ପତ୍ନୀର କଥାକୁ ପୁତ୍ରର କଥାକୁ ମା ବାପାଙ୍କର କଥାକୁ ଠାରୁ ଆରମ୍ଭ କରି କୌଣସି କଥା ଭିତରେ ଯିଏ ରହିପାରିଲେନି ଏବଂ ସମାଜର ହିତ ମଧ୍ୟ ସାଧନ କରିପାରିଲେନି ତାହେଲେ ସିଏ ସଂସାରରୁ ଯିବାର ଅଛି ଆଉ ଭାଗବତ କହୁଛନ୍ତି। ଆଉ ତାପରେ କ'ଣ କଲେ, ଦନ୍ତ ବିକଟ ବିଦୁରଥ କୃଷ୍ଣର ହସ୍ତେ ହୋଇ ଅତ ଅସିଲେ ଅଭୟ ଚରଣେ ଦେୟ ବାମଲେ କୃଷ୍ଣରଣେ ଦନ୍ତବକ୍ର ମରିବା ପରେ ଲାଭକାର ହେଲା ଏମାନେ କାହିଁ ଖୁସି ହେଉଛନ୍ତି, ଯେଉଁମାନେ ଅତିଷ୍ଠ ହେଇଯାଆନ୍ତି ଯେଉଁମାନଙ୍କର ଜୀବନରେ ବାଧା ବିଘ୍ନ ଆସିଯାଏ ସେମାନେ ସେତେବେଳେ ଆନନ୍ଦିତ ହେଇଯାଆନ୍ତି, ସେମାନଙ୍କୁ ଯେତେବେଳେ ଉଶ୍ୱାସ ମିଳିଯାଏ ସେମାନଙ୍କୁ ବାସ୍ତବରେ ଖୁସି ଲାଗେ। ଭାଗବତରେ କେଉଁମାନଙ୍କୁ ମିଳିଲା, କେଉଁମାନଙ୍କୁ ମିଳିଲା, କେଉଁମାନେ ଖୁସି ହେଇଗଲେ ନା ଯେଉଁମାନଙ୍କୁ ହଇରାଣ କରୁଥିଲେ ମୁନି ଋଷି ଯକ୍ଷ କିର୍ଣ୍ଣର ଏଇମାନେ ମାନେ ଖୁସି ହେଇଗଲେ। ଏଠି ଭାଗବତ କହୁଛନ୍ତି କ'ଣ ନା, ପଶିଲେ ଅଭୟ ଚରଣେ ଦେୟ ବାମଲେ କୃଷ୍ଣରଣେ
କରନ୍ତି ଦୟବାଣୀ ପୁଷ୍ପ ବରଷି ସ୍ତୁତି ଭଣୀ ଗୋବିନ୍ଦ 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 ବାଜେ ସୁର ଲୋକେ ନାରୀ ନାଚନ୍ତି କୌତୁକେ ଗୋବିନ୍ଦ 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 ମଧୁ ପଡ଼ୁଛି ଯକ୍ଷ କିନର ବିଦ୍ୟା ଧରେ ଗନ୍ଧର୍ବେ ଗାବନ୍ତି ସୁସ୍ୱରେ ଗୋବିନ୍ଦ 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 ମଧୁ ପଡ଼ୁଛି ଇଏ କାହାର ନାମରେ ଗାଉଛନ୍ତି କାହା ପାଇଁ ଆନନ୍ଦିତ ହେଉଛନ୍ତି ଭଗବାନ କୃଷ୍ଣଙ୍କ ପାଇଁ ଯେ ଏଇଭଳି ଜଣେ ପାପି ତାପିକୁ ମାରିଦେଇଛନ୍ତି ତେଣୁକରି ଆମେ ଖୁସି ହେଉଛୁ ଭାଗବତ କହିଲେ କାହାର ବିଜୟ ଗାନ କରୁଛନ୍ତି ସେଇ କୃଷ୍ଣଙ୍କର କେମିତି ଗାନ କରୁଛନ୍ତି ସେଇ ଗାନର ଶବ୍ଦ ଭାଷ୍ୟ ଆକାରରେ ଇଏ ଦେବତା ଗନ୍ଧର୍ବ ଯକ୍ଷ ଏମାନଙ୍କ ଭିତରେ ଯେଉଁ ଆନନ୍ଦ ଆସିଲା ସେ ଆନନ୍ଦରେ ଗାଉଛନ୍ତି କୃଷ୍ଣ ବିଜୟ କୌତୁକେ ଆନନ୍ଦପୁର ନରଲୋକେ ଦ୍ୱାର କାନଗରି ଗୋବିନ୍ଦ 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 ମଧୁ ପଡ଼ୁଛି ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ ସେଇ ହରିଙ୍କର ଚରଣରେ ଜଗନ୍ନାଥ ଦାସ ଭଜନ କରୁଛନ୍ତି କାହିଁକି ନା ଯିଏ ବିପଦ ଆପଦରୁ ଉଦ୍ଧାର କରୁଛନ୍ତି ଯିଏ ବିପଦ ଆପଦରୁ ଉଦ୍ଧାର କରିପାରନ୍ତି ସେହି ନାରାୟଣଙ୍କର ଶକ୍ତି ମଧ୍ୟ ପ୍ରାପ୍ତ ହୁଅନ୍ତି ବୋଲ ଆନନ୍ଦ କବାର ହରି ବୋଲ ପ୍ରିୟ ସଜ ଇଏ ଆମ ପାଇଁ ଆମ କଥା ଇଏ ନୁହଁ ଇଏ ହେଉଛି ଭାଗବତଙ୍କର ସ୍ୱତନ୍ତ୍ର କଥା ଯେଉଁ କଥାକୁ ଆମେ ଶ୍ରବଣ କରୁଛେ ତେଣୁ ଭଗବାନ ହେଉଛନ୍ତି ସେଇଭଳି ଯେଉଁ ଲୀଳାମୟ ଲୀଳା ପୁରୁଷ ହରି ଅନନ୍ତା ହରି କଥା ଅନନ୍ତ ଏ କଥା ଯାହାଙ୍କର କଥାକୁ ଆମେ ଶ୍ରବଣ କରୁଛେ ଆପଣ ଦେଖୁଥିବେ କେମିତି ଅର୍ଜୁନ ଭଗବାନଙ୍କର କଥାକୁ ଶ୍ରବଣ କରୁଥିଲେ ଯେଉଁ କଥା ଦ୍ୱାରା ଏ ଭବସଂସାରରୁ ତରିଯାଆନ୍ତି ସେଇ କଥା ଶୁଣିବା ଉଚିତ ବୋଲି ଶାସ୍ତ୍ର କହୁଛନ୍ତି ଭାଗବତ ମଧ୍ୟ କହୁଛନ୍ତି ଶ୍ରଦ୍ଧା ହେଳାରେ ଯିଏ ମଧ୍ୟ ଏ ଶ୍ରଦ୍ଧାରେ ଓ ହେଳାରେ ଯିଏ ଶ୍ରବଣ କରୁଛି ସେ ମଧ୍ୟ ଏ ପୁଣ୍ୟ ପାଇବାର ଯୋଗ୍ୟ କିନ୍ତୁ ପୁଣ୍ୟ ପାଇବାର ଅର୍ଥ ନୁହଁ ଯେ କେବଳ ଆମେ ମାନେ ଗୋଟେ ଦେଖିବେ ଦୁଇ ପ୍ରକାର ଗୋଟେ ଛୋଟ ଛୁଆ ଖେଳନ୍ତି ରକେଟ ଅଛି ସେ ରକେଟ ଯେଉଁ ଉପରେ ଯେଉଁ ଫୁଟିଯିବ ସମସ୍ତେ ଖୁସି ହେବେ କିନ୍ତୁ ଯେଉଁ ବାସ୍ତବ ରକେଟ ଯାକୁ ତାକୁ ନେଇକି ଛୁଆ ଖୁସି ହୁଅନ୍ତିନି ନା ତାକୁ ଦେଖିପାରନ୍ତିନି କିନ୍ତୁ ସେ ରକେଟ ଯାଏ ଏବଂ ସେ ରକେଟକୁ ଫେରେ କିଛି ଭଲ ବାର୍ତ୍ତା ନେଇକି ଫେରେ କିନ୍ତୁ ଜୀବନକୁ ଆମେ ସେ ଖେଳିବା ରକେଟ ଭଳିଆ ଆମେ କେବଳ ଦେଖିଦେବା ଆନନ୍ଦ ଖୁସି ହେଇଯିବା ତାହା ନୁହଁ କିଏ ଦେଖୁବା ନ ଦେଖୁ କେମିତି ଆମେ ଭଗବାନଙ୍କ ପାଖକୁ ଯିବା ଏବଂ ସେଠୁ ଆମେ ବାର୍ତ୍ତା ନେଇକି ଆସିବା ଆମ ଜୀବନ ପାଇଁ ସେ ଚିନ୍ତନ ଆମେ କରିବା ଉଚିତ ସେଇ ଧ୍ୟାନ ସେଇ ତପସ୍ୟା ସେଇ ଧାରଣା କରିବା ଉଚିତ ତେଣୁ ଶୁକ ଆଜି କହୁଛନ୍ତି ପରିକିତ ଦେଖ ଯେ ଭଗବାନଙ୍କର ବିରୁଦ୍ଧାଚରଣ କରି ଅନ୍ୟାୟ ଅତ୍ୟାଚାର ପଥରେ ଯାଇ କ'ଣ ଅବସ୍ଥା ହେଲା ଶୁକଦେବଙ୍କୁ ଆଜି କହୁଛନ୍ତି କ'ଣ କହନ୍ତି ବ୍ୟାସଙ୍କର ସୁତ କୃଷ୍ଣ ମହିମା ଭାଗବତ ଗୋବିନ୍ଦ ଗୋବିନ୍ଦ ଏମନ୍ତେ ପ୍ରଭୁ ନର ହରି
ମନୁଷ୍ୟ ରୂପେ ଅବତରି ସ୍ୱଭାବେ ମାୟା ଅପ୍ରମିତ ସେ କାହୁଁ ହେବେ ପରାଜିତ ପଶୁଙ୍କର ମତ ଏ ନୋହେ ପୁଣି ପରମାର୍ଥ ଗୋବିନ୍ଦ ଗୋବିନ୍ଦ କହନ୍ତି ବ୍ୟାସଙ୍କର ସୁତ ବ୍ୟାସଙ୍କର ସୁତ ପରିଗୀତ କହୁଛନ୍ତି ମାନେ ଶୁକଦେବ କହୁଛନ୍ତି ପରିଗୀତଙ୍କୁ ରେ ପରିଗୀତ ଶୁଣ କୃଷ୍ଣ ମହିମା ଭାଗବତ ଇଏ ମହିମା କହିବାକୁ ହେଲେ ଜଣଙ୍କର ମହିମା ଇଏ ଇଏ କୃଷ୍ଣଙ୍କର ମହିମା ତୁମେ ଯାହାଙ୍କର ଲୀଳା ଶ୍ରବଣ କର ନା କାହିଁକି ଇଏ ସବୁ କୃଷ୍ଣଙ୍କର ମହିମା ବୋଲି ଜାଣ ଏମନ୍ତେ ପ୍ରଭୁ ନରହରି ମନୁଷ୍ୟ ରୂପେ ଅବତାରି ମନୁଷ୍ୟ ରୂପରେ ଏ ନରହରି ଅବତାର ଗ୍ରହଣ କରିଛନ୍ତି ସ୍ୱଭାବେ ମାୟା ଅପ୍ରମିତ ସେ କାଉଁ ହେବେ ପରାଜିତ ସିଏ ମାୟା ମନୁଷ୍ୟ ରୂପ ଧାରଣ କରି ଧରାବତାରଣ କରିଛନ୍ତି ସିଏ କାହିଁ ପରାଜିତ ହେବେ ସିଏ ପରାଜିତଙ୍କୁ କେହି ପରାଜିତ କରିପାରି ନାହିଁ ଏ ନର ପଶୁଙ୍କର ମତ ଇଏ ନର ପଶୁଙ୍କର ମତ ଇଏ ନୁହେଁ ପୁଣି ପରମାର୍ଥ ଇଏ ନର ପଶୁମାନଙ୍କର ମତ ଯେଉଁମାନେ ଭଗବାନଙ୍କର ଶକ୍ତି ସାମର୍ଥ୍ୟକୁ ବିଶ୍ୱାସ ନ କରି ନିଜକୁ ପ୍ରତିପତ୍ତି ନିଜକୁ ବଳବାନ ବୋଲି ମନେ କରନ୍ତି ଇଏ ହେଉଛି ସେଇ ପଶୁ ବୋଲି ତାଙ୍କୁ କୁହାଯିବ ସେମାନେ ଅଜ୍ଞାନୀ ବୋଲି କୁହାଯିବ ତାଙ୍କୁ ପିଡ଼ନ୍ତି ଅସୁରେ ବିନାଶ ହୁଅନ୍ତି ସମ୍ଭବ ସେମାନେ ଭଗବାନଙ୍କୁ ନିଜକୁ ଅସୁର ହୋଇଯାଇକି ସେ ଭଗବାନ ସହ ଲଢ଼ନ୍ତି ଏବଂ ନିଜେ ମଧ୍ୟ ସେ ବିନାଶରେ ଯେମିତି ପୋକଟିଏ ମାଛିଟିଏ ଉଡ଼ି ଉଡ଼ି ଆସେ ପ୍ଲାଇଟି ପାଖକୁ ଆପେ ଆପେ ଆସି ଲାଗିଯାଏ ଇଏ ସେଇଭଳି ଭାବରେ ଇଏ ବଦ୍ଧ କରି ପରିକର ମନୁଷ୍ୟ ଯେତେବେଳେ ନିଜେ ଅହଂକାର ଭିତରେ ବୁଡ଼ିଯାଏ ସିଏ ମଧ୍ୟ ଚେଷ୍ଟା କରେ ଯେ ମୁଁ ମଧ୍ୟ ଭଗବାନ ଭଳି ସାମର୍ଥ୍ୟବାନ ମୋ ହାତରେ ସବୁକିଛି ଅଛି ମୁଁ ଯାହା ଚାହିଁବି ତାହା କରିପାରିବି ଶେଷରେ ସେ ମଧ୍ୟ ମୃତ୍ୟୁବରଣ କରେ ଇଏ ହେଉଛି ବାସ୍ତବ କଥା ବାସ୍ତବ ଜୀବନର କଥା ତେଣୁ ପ୍ରିୟ ସୁଜନ ଏବେ ଆମେ ଗତକାଲି ଯେମିତି ଶ୍ରବଣ କରୁଥିଲେ ଆଜି ଯେମିତି ଶ୍ରବଣ କଲେ ଆସନ୍ତାକାଲି ମଧ୍ୟ ଠିକ୍ ସକାଳ 6 ଘଟିକାରେ ସେ ଶ୍ରବଣ କରିବା ବଳରାମଙ୍କର ଲୀଳା କଥା ଶ୍ରବଣ କରିବା ଯେଉଁ ବଳରାମ ଯିଏ ଭଗବାନ କୃଷ୍ଣଙ୍କର ବଡ଼ ଭାଇ ସେ ବଡ଼ ଭାଇ ବଳରାମ କେମିତି ଲୀଳା କରୁଛନ୍ତି କେମିତି ତୀର୍ଥଯାତ୍ରା କରୁଛନ୍ତି ଏବଂ ତୀର୍ଥଯାତ୍ରା କଲାବେଳେ କ'ଣ ସେ କାଳେ ଅଶ୍ରୁମାନୁ ହତ୍ୟା କରିଛନ୍ତି ସେଇ କଥା ଟିକେ ଶ୍ରବଣ କରିବା ସେତେବେଳେ ପର୍ଯ୍ୟନ୍ତ ଆମେ ଆନନ୍ଦରେ ଭାବରେ ପ୍ରଭୁଙ୍କର ନାମ କରିବା ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ ଜୟ ଶିଶୁ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ